ପୁଣି ଆରଡ଼ି 60 ବାଙ୍କୁଡ଼ା ବୈତରଣୀ ନଦୀ ପଠାରୁ ଏକ ମଇଁଷିକୁ ଝାମ୍ପି ନେଲା ହିଂସ୍ର କୁମ୍ଭୀର। ଆରଡ଼ି ନିକଟସ୍ଥ 60 ବାଙ୍କୁଡ଼ା ଗାଁ ନିକଟରେ ବୈତରଣୀ ନଦୀ ପଠାରେ କିଛି ମଇଁଷି ପାଣି ପିଉଥିବା ବେଳେ ଗୋଟିଏ ମଇଁଷି ପଛରେ ରହିଯାଇଥିଲା। ଫଳରେ ହିଂସ୍ର କୁମ୍ଭୀର ଏପରି ସୁଯୋଗ ପାଇ ନଦୀ ମଧ୍ୟକୁ ଟାଣି ନେଇଥିଲା। ନିକଟରେ ଥିବା କିଛି ଲୋକ ହୋହାଲ୍ଲା କରିବାରୁ ଦୀର୍ଘ ସମୟ ପରେ କୁମ୍ଭୀର ମଇଁଷିକୁ ଛାଡ଼ି ଦେଇଥିଲା। ଏପରିକି ଗାଁ ଲୋକେ ଡଙ୍ଗା ଭୁଟଭୁଟି ନେଇ ଘୋଡ଼ାଇଥିଲେ। ନଦୀରେ ପ୍ରଖର ସ୍ରୋତ ରହିଥିବାରୁ ମଇଁଷି ନଦୀରେ ବୁଡ଼ି ଯାଇଥିଲା। କିଛି ସମୟ ପରେ ମଇଁଷି ଭାସିବା ପରେ କୂଳକୁ ଆଣିଥିଲେ ଗାଁ ଲୋକେ। 8 ଦିନ ତଳେ 60 ବାଙ୍କୁଡ଼ା ଗାଁର ସୁରେଶ ପାତ୍ର ଓ ସାଙ୍ଗସାଥୀ ହୋଇ କିଛି ଗାଈ ଗୋରୁଙ୍କୁ ନେଇ ଚରାଉଥିବା ବେଳେ ନଦୀ କୂଳରେ ଛକି ରହିଥିବା 15ରୁ 16 ଫୁଟ ଲମ୍ବର ଏକ ହିଂସ୍ର କୁମ୍ଭୀର ହଠାତ୍ ଏକ ଗାଈକୁ ଝାମ୍ପି ନେଇ ନଦୀ ମଝିରେ କିଛି ସମୟ ଧରି ତାଣ୍ଡବ ରଚିଥିଲା। ଏପରି ଘଟଣା ପରେ ଗାଈ ମାଲିକ ସୁରେଶ ଓ ଗାଁ ଲୋକ ହୋ ହାଲ୍ଲା କରିବା ସହ ଇଟା ପଥର ଫିଙ୍ଗିଥିଲେ ମଧ୍ୟ କୁମ୍ଭୀର ନଦୀ ମଝିରେ ଗାଈକୁ ଝୁଣି ଝୁଣି ଖାଇ ଚାଲିଥିଲା। ପୁଣି ଆଜି ଦେଖିବାକୁ ମିଳିଛି ଏଭଳି ଘଟଣା।